ଏମିତି କରୁଛ ମୁଁ ଟିକେ କାର୍ଟୁନ ବା କାଟୁଛି ସେଇଠି ଟିପି ଦେନେ ବା ସେ କହିବ ହଁ ସେ ଟିପି ଦେ ସେ କହିବ କହିଛି ନା ବେ କାର୍ଟୁନ ଥଟ୍ ଆଉ ଥରେ ର କାର୍ଟୁନ শর্ট কার্টুন খাইয়ে এটা ভুল হওনি আর থাকে না শর্ট কার্টুন ସିଏ କହିବ ତାକୁ ଦିଅ ସିଏ କହିବ ଦେଖୁଛି ଏଇଟା କହିବୁ ରହ ଏ ଭୁଲ ଯାଉ ତାର କହିବୁ କହ ଆଉ ଥରେ ଟିପିବ ସେଇ ମଝିକୁ ହଁ କହ କହୁନ ଖାଲି କାର୍ଟୁନ ପେ କହିଦଉନ ଶୁଣି ପାରୁନି ଗୁଡୁର ସର୍ଟ କାର୍ଟୁନ ପ୍ଲେ কার্টুন প্লে শুনি পারনাহাନ୍ତି ଆପଣ কহ ହଉନି ତମେ ଶୁଣା ହଉନି ତମେ ଆଉ ଥରେ ଏଇଟା ଭଲିକୁ କହିବୁ ଯେମିତି କୁହନ୍ତି ସେମିତି କହ ହଁ ସିଏ କହୁଛି ମୁଁ ଶୁଣି ପାରିନି ତୋ କଥା ଚିକିଲି ଛୁଆଟା କଥା ଶୁଣି ପାରିନି ସେ ମୁଁ କହିବି ନା कार्टून प्ले कहीं होगी तो कहीं टाइप कर दियो